କାଶୀ ବିଶ୍ୱନାଥ। 22 ପାହାଚ ଦକ୍ଷିଣ ଦିଗରେ କାଶୀ ବିଶ୍ୱନାଥ ମନ୍ଦିର ବିଦ୍ୟମାନ। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ବେଢ଼ାର ପ୍ଲଟ ନମ୍ବର 164ରେ ବିଶ୍ୱନାଥଙ୍କର ମନ୍ଦିର ଦଣ୍ଡାୟମାନ। ମନ୍ଦିରର ଉଚ୍ଚତା ପ୍ରାୟ 15 ଫୁଟ। ମନ୍ଦିର ମଧ୍ୟରେ ଶକ୍ତି ଓ ଲିଙ୍ଗ ଦ୍ୱୟ ପୂଜିତ। ଏହା ବାଦେ 10 ଇଞ୍ଚ ଉଚ୍ଚତା ବିଶିଷ୍ଟ ପ୍ରସ୍ତରର ହରପାର୍ବତୀ ମୂର୍ତ୍ତି ମଧ୍ୟ ମନ୍ଦିର ଭିତରେ ପୂଜା ପାଉଛନ୍ତି। କାଶୀ ବିଶ୍ୱନାଥଙ୍କ ଦୁଇଟି କିମ୍ବଦନ୍ତୀ ଜନମୁଖରେ ପ୍ରଚଳିତ। ତନ୍ମଧ୍ୟରୁ ଗୋଟିଏ ହେଲା, ଭକ୍ତ ହରିହର ଖୁଣ୍ଟିଆ ବହୁଦିନ ଧରି କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ନିମନ୍ତେ ଅଭିଳଷିତ ଥିଲେ। ମାତ୍ର 22 ପାହାଚରେ ବସି ଏକ ଲୟରେ କାଶୀ ବିଶ୍ୱନାଥଙ୍କ ଧ୍ୟାନ କଲେ, ଯାହାଫଳରେ ବୃଦ୍ଧ ଖୁଣ୍ଟିଆକୁ କାଶୀ ବିଶ୍ୱନାଥ ଦର୍ଶନ ଦେବାରୁ ସେହିଦିନଠାରୁ ସେଠାରେ କାଶୀ ବିଶ୍ୱନାଥ ପୂଜା ପାଇ ଆସୁଛନ୍ତି। ବିଶିଷ୍ଟ ଗବେଷକ ଜଗନ୍ନାଥ ତତ୍ତ୍ୱ ଅନୁସନ୍ଧାନରୁ ପଣ୍ଡିତ ସଦାଶିବ ରଥଶର୍ମାଙ୍କ ମତରେ 1611 ଖ୍ରୀଷ୍ଟାବ୍ଦରେ କାଶୀ ବିଶ୍ୱନାଥ 22 ପାହାଚରେ ବିଧିବିଧ ଭାବରେ ପ୍ରତିଷ୍ଠିତ ହୋଇ ପୂଜା ପାଇଥିଲେ। ସେ ଏ ସମ୍ପର୍କରେ ଚକ୍ରପାଣି ଖୁଣ୍ଟିଆ ସମ୍ବନ୍ଧିତ କିମ୍ବଦନ୍ତୀଟିଏ ମଧ୍ୟ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ କାଶୀନାଥ ଖୁଣ୍ଟିଆ ଏହାର ପୂଜାର୍ଚ୍ଚନା କରୁଥିଲେ। ବର୍ତ୍ତମାନ ତାଙ୍କର ଉତ୍ତରାଧିକାରୀ ତିନିଜଣ ବିଶ୍ୱନାଥଙ୍କ ସେବାରେ ନିଯୁକ୍ତ। ସକାଳେ ଏହି ମନ୍ଦିରରେ ଆଳତି, ଠାକୁରଙ୍କର ଅଭିଷେକ ଓ ତତ୍ପରେ ଯଜମାନଙ୍କ ଜଳଲାଗି ହୋଇଥାଏ। ଏହାପରେ କଦଳୀ, ସେଓ ଇତ୍ୟାଦି ଭୋଗ କରାଯାଏ। ଅପରାହ୍ନ 4ଟାରେ ଅଭିଷେକ ହୋଇ ଚନ୍ଦନ ଲାଗି ହୋଇଥାଏ। ଏହି ବେଶ ସମାପନରେ କିଛି ସମୟ ପରେ କ୍ଷୀର ଭୋଗ ହୋଇ କାଶୀ ବିଶ୍ୱନାଥ ପହଡ଼ ହୁଅନ୍ତି। ଶିବରାତ୍ରି, ଶୀତଳଷଷ୍ଠୀ, ପ୍ରତ୍ୟେକ ସଂକ୍ରାନ୍ତି, ସୋମବାର, ଶନିବାର ଓ ଶ୍ରାବଣ ମାସ ସୋମବାରେ ପ୍ରବଳ ଭିଡ଼ ଭିତରେ କାଶୀ ବିଶ୍ୱନାଥଙ୍କର ପୂଜାର୍ଚ୍ଚନା କରାଯାଇଥାଏ।